ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଆପଣ ପକ୍କା ଖାଇଲାବାଲା, କାହିଁକିନା ଆମ ଭିଡ଼ିଓ ଆସୁ ଆସୁ ଆପଣ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ସେଥିପାଇଁ। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଜିର ରେସିପି। ତା ପୂର୍ବରୁ ଆଗ ଟିକିଏ ମୁଁ ଟିକିଏ ଝଲକ୍ ଦେଖାଇ ଦେଉଛି ଆମ ଭାକୁଡ଼ ପାତୁଡ଼ିର। ଭାକୁଡ଼ ତ ଆପଣ ବହୁତ ଖାଇଛନ୍ତି, କିନ୍ତୁ ଏଇଭଳିଆ ପ୍ରଣାଳୀରେ ତାକୁ କଲେ ଆହୁରି ବି ବଢ଼ିଆ ଟେଷ୍ଟି ହେବ। ଆପଣ ତାକୁ ବହୁତ ଇଜିରେ ବନେଇ ପାରିବେ, ଆଉ ବହୁତ ସହଜ ଇନଗ୍ରିଡ଼ିଏଣ୍ଟସ୍, କିଛି ଏମିତି ଅଧିକ କଷ୍ଟବାଲା ନାହିଁ, ଆଉ ବହୁତ ସହଜ ଇଜିଲି ଆପଣ ବନେଇ ପାରିବେ ଓ ଆପଣଙ୍କର ଲଞ୍ଚ ଡିନର୍ଟାକୁ ମସ୍ତ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଭାକୁଡ଼ ପାତୁଡ଼ି। ତା ପୂର୍ବରୁ ଆମକୁ ଦରକାର କ'ଣ ନା, ଟିକିଏ କଦଳୀ ପତ୍ର। କଦଳୀ ପତ୍ରକୁ ଟିକିଏ ଅଳ୍ପ ଆଞ୍ଚରେ ସେକି ଦେବେ, କାହିଁକି ନା ଆମେ ଯେତେବେଳେ ଏବେ ଭାକୁଡ଼ ମାଛଟାକୁ ତା ଉପରେ କଦଳୀ ପତ୍ରରେ ଗୋଡ଼େଇବା କ'ଣ ହେବ ନା, କଦଳୀ ପତ୍ରଟା ଫାଟିଯାଏ। ତ ଟିକିଏ ସେକି ଦେଲେ କ'ଣ ହେବ, କଦଳୀ ପତ୍ରଟା ଆଉ ଫାଟିବନି, ଏଇଟା ହେଲା ତା'ର ଟ୍ରିକ୍। ସମସ୍ତେ ଏଇ ଜାଗାରେ ଭୁଲଟା କରନ୍ତି, କଦଳୀ ପତ୍ରକୁ ସେକନ୍ତିନି। କଦଳୀ ପତ୍ରକୁ ସେକିବା ଟିକିଏ ନିହାତି ଦରକାର। କଦଳୀ ପତ୍ରକୁ ସେକି ଦେଲେ ଆପଣଙ୍କ ଆଉ ମୋଡ଼ିଲା ବେଳେ ତାକୁ ଫାଟିବନି। ଦେଖନ୍ତୁ ଟିକିଏ ସେକିଲେ ଏମିତି ଜଷ୍ଟ ଗ୍ରୀନ୍ କଲର୍ ହିଁ ଥିବ, ଟିକିଏ ଟିକିଏ ଖାଲି ଚେମଡ଼ ହୋଇଥିବ ଗୋଟେ ଜାଗାରେ। ଆମକୁ ଦରକାର ସୋରିଷ, ଟିକିଏ କଳା ସୋରିଷ ନେବେ। କଳା ସୋରିଷ ନେଲା ପରେ ଟିକିଏ ଧଳା ସୋରିଷ ନେବେ। ଯେତିକି କଳା ସୋରିଷ ନେଇଛନ୍ତି ତାଠୁ ହାଲକା ଅଧିକ ଧଳା ସୋରିଷ, ମାନେ ଗୋଟେ ଚାମଚ ଅଧିକ ଧଳା ସୋରିଷ। ତାପରେ ଆମକୁ ଟିକିଏ ରାଗ ପାଇଁକି ଆମେ ନେବା ଜିରା, ଗୋଟା ଜିରା ତା ଦେହରେ ପକାଇବା। ଗୋଟା ଜିରା ପକାଇ ସାରିଲା ପରେ ଆମର ଏଇ ଯେଉଁ ତିନିଟା ଇନଗ୍ରିଡ଼ିଏଣ୍ଟସ ମିକ୍ସଚର୍ରେ ଆମେ ତାକୁ ପାଣି ଦେଇକି ବତୁରେଇବା, ଏଇଟା ହେଲା ବହୁତ ହି କ୍ରିଟିକାଲ। ଆକୁ ପାଣି ଦେଇକି ନ ବତୁରେଇଲେ ଏଇଟା ବାଟି ହେବନି। ତାପରେ ଆମେ କ'ଣ କରିବା, ଆମ ନଡ଼ିଆ କିଛି ନେବା। ନଡ଼ିଆ ନେଇକି ତାକୁ ଆମେ ଗୋଟେ ଗ୍ରାଇଣ୍ଡ କରିକି ଅଲଗା ରଖିଦେବା। ନର୍ମାଲ ସମସ୍ତେ ସୋରିଷ ମିଶାଇକି ବାଟନ୍ତି, କିନ୍ତୁ ଆମେ ନଡ଼ିଆ ଆଉ କଞ୍ଚା ଲଙ୍କା ଶୁଖିଲା ଲଙ୍କାକୁ ବାଟିକି ଅଲଗା ରଖିବା। କାରଣ କ'ଣ, ମୁଁ ଆପଣଙ୍କୁ ଆଗକୁ ଆଗକୁ ବତେଇବି। ଏ ଦେଖନ୍ତୁ ବାଟି ହୋଇଯାଇଛି, ପୁରା ବହୁତ ଭଲସେ ବାଟି ହୋଇଛି, ମୁଁ ବିଲକୁଲ ବି ପାଣି ଦେଇନି ଆଧରେ, ବଢ଼ିଆ ସେ ନଡ଼ିଆ ଆମର ବାଟି ହୋଇଛି। ତାପରେ ଆମେ କ'ଣ କରିବା, ସେମ୍ ଜାଗାରେ ଆମର ଯେଉଁ ସୋରିଷ ବତୁରେଇକି ଥିଲା, ମିନିମମ୍ ଆପଣ ଘଣ୍ଟେ ଦୁଇ ଘଣ୍ଟା ବତୁରେଇଲେ ସେ ଟିକିଏ ପାଣି ଭିଡ଼ିବ। ତାପରେ ଆମେ ତାକୁ ଗ୍ରାଇଣ୍ଡ କରିବା। ଦେଖନ୍ତୁ ସୋରିଷରେ କ'ଣ ହେଇଛି ମୋର ଏଠି ନା, ମୋର ଟିକିଏ ପାଣି ଅଧିକ ହୋଇଯାଇଛି। ଆପଣ ଗ୍ରାଇଣ୍ଡ କଲେ କ'ଣ ପାଣିଆ ହୋଇଯିବ, ତ ଏଇ ଟାଇମ୍ରେ ଆମର ଯେଉଁ ନଡ଼ିଆ ବଟାଟା ଥିଲା ଆମେ ଆଡ଼ଜଷ୍ଟ କରିବୁ। ତା ପୂର୍ବରୁ ଆପଣ ଟିକିଏ ରସୁଣ 6-7 କୋଲା ବି ପକାଇ ପାରିବେ। ଦେଖ ନଡ଼ିଆ ବଟାଟାକୁ ମୁଁ ତା ଦେହରେ ମିଶିଲି, ତା ଦେହରେ କ'ଣ, ଏ ଯେଉଁ ପାଣି ଅଧିକ ହୋଇକି ଥିଲା ସେଇଟା ନର୍ମାଲାଇଜ୍ ହୋଇଗଲା, ଆଉ ତା ଦେହରେ ଟେନସନ୍ ହେବନି ଆମକୁ। ତ ଏଇଠି ଦେଖନ୍ତୁ ଆମେ ତାକୁ ବାଟିଦେବା ବଢ଼ିଆ ସେ, ଆଉ ଆମେ ବତୁରେଇଛେ ବୋଲି ବଢ଼ିଆ ସେ ଫାଇନ୍ ପେଷ୍ଟ ହେବ ବୋଲି ମୋର ଆଶା। ଦେଖନ୍ତୁ ବହୁତ ବଢ଼ିଆ ଫାଇନ୍ ପେଷ୍ଟ ପୁରା ହେଇଛି, ବଢ଼ିଆ ସେ ପେଷ୍ଟ ହେଇଯାଏ। ଆପଣ ଟିକିଏ ଯଦି ଅଧିକ ରାଗ ଦରକାର ଅଧିକ ଟିକିଏ ଲଙ୍କା ଦେଇପାରିବେ। ତାପରେ ଆମେ କ'ଣ କରିବା, ଆମର ଏଇ ଯେଉଁ ମିଶ୍ରଣଟା ହେଇଛି, ଯେଉଁ ବଟାଟା ହେଇଛି, ତା ଦେହରେ ଆମେ ଆମର ହଳଦୀ, ଲଙ୍କା ଗୁଣ୍ଡ, ଏଇସବୁ ଗୁଣ୍ଡ ମସଲା ମିଶାଇବା, ଆଉ ତାକୁ ତାପରେ ଭଲସେ ମିଶାଇଦେବା। ଆଗ ତାପରେ ଆମେ ଦେବା ଟିକିଏ ସୋରିଷ ତେଲ ତା ଦେହରେ ମିଶାଇବା ପାଇଁ। ଆଗ ସୋରିଷ ତେଲ ଆପଣ ଟିକିଏ ଦେବେ, ଭଲ ସୋରିଷ ତେଲଟେ ଗୋଟେ ୟୁଜ୍ କଲେ ଟିକିଏ ବାସ୍ନାଟା ବି ଭଲ ରହିବ। ତା ସହିତ ଆପଣ ହଳଦୀ ଗୁଣ୍ଡ ଦେଇପାରିବେ, ଆଇଁଷ ଡିଶ୍ କରୁଛନ୍ତି ମାନେ ତ ହଳଦୀ ଗୁଣ୍ଡ ନିଶ୍ଚିତ ଦରକାର। ଲଙ୍କା ଗୁଣ୍ଡ ଯଦି ଦେବାକୁ ଚାହୁଁଛନ୍ତି ଅଳ୍ପ ଦେବେ, କାହିଁକିନା ଆପଣ କଞ୍ଚା ଲଙ୍କାରେ ଯେଉଁ ରାଗଟା ପାଇବେ ଲଙ୍କା ଗୁଣ୍ଡରେ ସେମିତିଆ ପାଇବେନି। ତ ଆଉ ଲୁଣ, ଯେଉଁଟା ଆମର ସବୁଥିରେ ଦରକାର, ଲୁଣ ବିନା ତ ସବୁ ଖାନା ସବୁ ଖାଇବାରେ ଟୋଟାଲ୍ ସ୍ୱାଦ ହିଁ ଆସିବନି, ଲୁଣ ହେଲା ମେନ୍ ଜିନିଷ। ତାକୁ ଭଲସେ ଆମେ ମିଶାଇଦେବା। ଏଇ ଟାଇମ୍ରେ କ'ଣ ନା, ଆପଣ ଚେଷ୍ଟା କରିବେ ତାକୁ ଟିକିଏ ଭଲସେ ମିଶାଇବ, କାହିଁକି ଗୋଟେ ଗୋଟେ ଜାଗାରେ ହଳଦୀ ଟେଳା ରହିଯାଏ। ତା କାରଣ କ'ଣ, ଆମର ବଟାଟା ପାଣିଆ ନୁହେଁ, ଆମ ବଟାଟା କାଠୁଆ। ଏଇ ଦେଖନ୍ତୁ ମୁଁ ପୁରା ଭଲସେ ମିଶାଇଦେଲି, ଟିକିଏ ହଳଦିଆ ହଳଦିଆ କଲା। ତାପରେ ଆମେ ଯେଉଁ ଗୋଟା ଭାକୁଳ ମାଛ କାଟିକି ଯେଉଁ ଆଣିଛୁ, ଟିକିଏ ଚେଷ୍ଟା କରିବୁ, ଯଦି ପେଟି ପିସ୍ ମିଳୁଛି ତ ବହୁତ ଭଲ, ମୁଁ ତ ରେକମେଣ୍ଡ କରିବି ପେଟି ପିସ୍ ନିଅନ୍ତୁ, ବହୁତ ଭଲ। ଆକୁ ନେଇକି ଗୋଲ ପିସ୍ ପିସ୍ ନେଇଛନ୍ତି, ଯଦି ବଡ଼ ମାଛର ଟିକିଏ ଆଣିଲେ ଭଲ, ଆଣି ତାକୁ ଭଲସେ ଗୋଳେଇଦେବେ ମିକ୍ସଚର୍ରେ। ନର୍ମାଲି ଏଇ ଡିଶ୍ଟା ଭେଟି ମାଛ, ଭେଟକି ବୋଲି କୁହନ୍ତି, ଭେଟକି ପାତୁଡ଼ି ହୁଏ ଆମର କଲିକତାରେ, ବହୁତ ଫେମସ୍। ତ ସେଇଥିରୁ ଏଇଟା ହେଲା ଇନସ୍ପାୟାର ହୋଇକି ଆମେ କରୁଛୁ ଭାକୁଡ଼ ମାଛର ପାତୁଡ଼ି। ତ ଆମେ ଭାକୁଡ଼ ମାଛରେ କରିବା, ଆମେ ଭାକୁଡ଼ ମାଛ ତ ନର୍ମାଲି ବହୁତ ଆମେ ଖାଉ ଏଠି ଓଡ଼ିଶାରେ, ତ ଭାକୁଡ଼ ଯେଉଁଟାକି ବାହାରେ କାଟଲା ବି କୁହନ୍ତି। ଆମେ ଗୋଟେ ଆଲୁମିନିୟମ ଫଏଲ ନେବା, ଯେଉଁ ରାପିଂ ଫଏଲ, ତାପରେ ଆମେ ଯେଉଁ କଦଳୀ ପତ୍ର ସେକିଛେ ତାକୁ ଥୋଇବା। କଦଳୀ ପତ୍ରର ପଛପଟ ପଟେ ଆମେ ଟିକିଏ ସୋରିଷ ତେଲ ଲଗାଇବା, ଅଳ୍ପ ଟିକିଏ ସୋରିଷ ତେଲ, ତାକି ସେ ବାସ୍ନାଟା ସୋରିଷ ତେଲ ତା ଭିତରେ ରହୁ, ବହୁତ ହି ବଢ଼ିଆ ଟେଷ୍ଟ। ତାପରେ ଯେଉଁ ମସଲା ଆମର ହେଇଛି, ମସଲାର ଗୋଟେ ଲେୟାର ଦେବା, ଗୋଟେ ପୁରା ମୋଟା ଲେୟାର ଦେବେ, ପୁରା ପତଳା କରିବେନି, ତାକି ଆପଣଙ୍କ ମାଛଟା ନ ପଡ଼ୁ, ଆଉ ମସଲା ଉତ୍ତାପରେ ହିଁ ମାଛଟା ହଉ। ତାପରେ ଆମର ଯେଉଁ ମାଛ ମ୍ୟାରିନେଟ୍ ହେଇକି ତା ଉପରେ ରଖିଦେଲି, ମାଛ ଉପରେ ବି ମସଲା ଦେବେ। ମସଲା ଦେଇସାରିଲା ପରେ ଆମେ କ'ଣ କରିବା, ତା ଉପରେ ଗୋଟେ କଞ୍ଚା ଲଙ୍କାଟେ ଥୋଇବା।
କଞ୍ଚାଲଙ୍କାଟାକୁ କାଟିକି ଥୋଇବେ ତାକି ଗୋଟେ ରାଗ ଫ୍ଲେଭରଟା ଟିକିଏ ରହୁ। ଆଉ କଦଳୀ ପତ୍ରଟାକୁ ଫୋଲ୍ଡ କରିବେ। ଦେଖନ୍ତୁ ମୁଁ ଫୋଲ୍ଡ କରୁଛି ଆଉ କଦଳୀ ପତ୍ର ଭାଙ୍ଗୁନି। ତାର ଗୋଟିଏ ଟ୍ରିକ୍ ଥିଲା ଯେ ଆପଣ ଟିକିଏ ପୂର୍ବରୁ କଦଳୀ ପତ୍ରକୁ ସେକିଦେବେ। ସେଇ ଗୋଟିଏ ଲୋକ ସମସ୍ତେ ସବୁ କ'ଣ କରନ୍ତି ନା ସେଇ ଜାଗାରେ ହିଁ ଭୁଲ କରିଦିଅନ୍ତି, କଦଳୀ ପତ୍ର ନ ସେକିକି ହଁ ଆମେ କଦଳୀ ପତ୍ର ଇଏ କରିବୁ ସିଏ କରିବୁ କହିକି ମାନେ ହେଇପାରେନି, ଭାଙ୍ଗିଯାଏ କଦଳୀ ପତ୍ର, ଆମ ଡିଶ୍ ଖରାପ ହୋଇଯାଏ। ତ ଆଲୁମିନିୟମ ଫଏଲ୍ ଆପଣ ଯଦି ୟୁଜ୍ କରିବାକୁ ଚାହାନ୍ତିନି, ଆପଣ ଯଦି କିଛି କନ୍ସର୍ନ ଅଛି, ତାହେଲେ ଆପଣ ତାକୁ ନର୍ମାଲ୍ ଗୋଟେ ସୂତାରେ ବି ବାନ୍ଧିପାରିବେ ଆଉ ତାକୁ ସେକିପାରିବେ। ମୁଁ ଆଉ ଟିକିଏ ଆପଣ କ୍ଲୋଜର୍ ଭ୍ୟୁ ଦେଖାଉ। ଦେଖନ୍ତୁ ମସଲାର ଗୋଟେ ମୋଟା ଲେୟର୍, ତା ଉପରେ ମାଛ, ଆଉ ତା ଉପରେ ଆଉ ଗୋଟେ ଲେୟର୍ ଆଉ ଲଙ୍କା। ଏଇ ଦେଖନ୍ତୁ ମସଲାର ଲେୟର୍ ହୋଇଗଲା, ତାପରେ ମାଛ ମୁଁ ଥୋଇଦେଲି, ମାଛ ବି ମସଲାରେ ପୁରା ଲତପଥ, ତା ଉପରେ ଆଉ ଟିକିଏ ମସଲା ଆଉ ଲଙ୍କା। ତାପରେ ଆପଣ ଏମିତି ତାକୁ କଦଳୀ ପତ୍ରରେ ଗୁଡ଼େଇ ପାରିବେ। ଏଇ ଦେଖନ୍ତୁ କଦଳୀ ପତ୍ର ଆମ ଟୋଟାଲ୍ ଭାଙ୍ଗୁନି, କାହିଁକିନା ଆମେ ସେକିଥିଲେ। ସେଇ ଷ୍ଟେପ୍ଟା ଯେମିତି ହେଲେ କରିବେ, ନହେଲେ ଆପଣଙ୍କ ଡିଶ୍ଟି ଖରାପ ହୋଇଯିବାର ଚାନ୍ସ ଅଛି। କାହିଁକି ଆମେ ଚାନ୍ସ ନେବା ଭଲ ଡିଶ୍ ଯେତେବେଳେ ବନାଉଛେ। ତାପରେ ଆମେ ଆମ ତାୱାଟାକୁ ଟିକିଏ ତତେଇଦେବା, ଟିକିଏ ଗରମ କରିଦେବା। ମିଡ଼ିୟମ୍ ଫ୍ଲେମ୍ ରଖିବେ, ହାଇ ଫ୍ଲେମ୍ ରଖିବେନି। ଅବଶ୍ୟ ଆଧିରେ ଏତେ ପୋଡ଼ିବା ଜଳିବାର ଟେନସନ୍ ନାହିଁ, କାହିଁକିନା ମସଲାର ମୋଟା ଲେୟାର ଅଛି। ଟିକିଏ ଆମେ ସୋରିଷ ତେଲ ଦେବା। ଟିକିଏ ସୋରିଷ ତେଲ ଦେବାର କ'ଣ ଫାଇଦା ନା, ଆମର ଯେଉଁ ତାୱାର ଯେଉଁ ତାପଟା ସେଇଟା ଚାରିଆଡ଼େ ଇଜିଲି ଖେଳେଇଯିବ। ଏଇଠି ଦେଖନ୍ତୁ ଆଉ ଗୋଟେ କ'ଣ କାମ ନା, ଯେଉଁ ଆଲୁମିନିୟମ ଫଏଲ୍ ମଝିରେ ଯେଉଁ ଗୋଟେ ଗୋଟେ ଗ୍ୟାପ୍ ଥାଏ, ତା ଭିତରୁ ଆମର ଫ୍ଲେଭର୍ସ ଗୁଡ଼ା ପଳେଇ ଆସେ, ସେ ତେଲଟା ରହିଲେ କ'ଣ ସେଇଟା କଭର୍ ହେଇକି ରହିଲା। ଏଇଠି ଦେଖନ୍ତୁ ଆପଣ ଦୁଇ ସାଇଡ଼୍ ତା'ର ସେକିବେ, ଆଉ ଏଇ ଟାଇମ୍ରେ ସେଇଟା ଟିକିଏ ସମୟ ବସିଲା ପରେ ବହୁତ ଗରମ ବି ହୋଇଯାଏ। ଖାଲି ହାତରେ ଧରିଲା ବେଳକୁ ଟିକିଏ ସତର୍କ ହୋଇକି ଧରିବେ, ଦୁଇ ସାଇଡ଼୍ ଆପଣ ସେକିବେ। ଏଇ ଯେଉଁ ସେକିବେ ଆପଣ ମିନିମମ୍ 15 ମିନିଟ୍ ଖଣ୍ଡେ ସେକିବାକୁ ପଡ଼ିବ। ଦୁଇ ସାଇଡ଼୍ ଆପଣଙ୍କୁ ମଝିରେ ମଝିରେ ଲେଉଟିବାକୁ ପଡ଼ିବ, ସାଇଡ଼୍ ବି ଆପଣଙ୍କୁ ଟିକିଏ ଟିକିଏ କରିବାକୁ ପଡ଼ିବ। ମୋର ଅଭ୍ୟାସ ହୋଇଗଲାଣି ବୋଲି ମୁଁ ହାତରେ କରିଦେଉଛି, ଆପଣ ଚେଷ୍ଟା କରିବେ। ଯଦି ଆଉ କିଛି କେଉଁଥିରେ କରିପାରୁଛନ୍ତି ତ କରିବାକୁ ଚାହିଁଲେ ବି ଆପଣ କରିପାରିବେ। ଏଇ ଦେଖନ୍ତୁ ଆମର ହୋଇଗଲା 15 ମିନିଟ୍ ପରେ, ଏବେ ତାକୁ ଆମେ କାଢ଼ିବା। ମୁଁ ଆପଣଙ୍କୁ ପ୍ରଥମରୁ ବି ଦେଖାଇଥିଲି ଭିଡ଼ିଓରେ କେତେ ସୁନ୍ଦର ହୋଇଥିଲା। ଏଇ ଦେଖନ୍ତୁ ଓଃ, ବାସ୍ନାଟା ତ ବହୁତ ଅଲ୍ଟିମେଟ୍ ଆସୁଛି। ଆପଣ ଯେଉଁ ମସଲା ମିକ୍ସରେ ବି ଚାହିଁଲେ ଟିକିଏ ଗରମ ମସଲା ବି ଦେଇପାରିବେ, ଖାଲି ଗରମ ମସଲା ଗୁଣ୍ଡ ଅଧ ଚାମଚ, ଆହୁରି ବି ବଢ଼ିଆ ହେବ। ତ ଏମିତି ଆପଣ ନର୍ମାଲ୍ ଭାକୁର ମାଛଟାକୁ କେତେ ବଢ଼ିଆ ସେ କରିପାରିବେ। ଆପଣଙ୍କ ଘରକୁ ଯଦି ଗେଷ୍ଟ ଆସୁଛନ୍ତି ତାଙ୍କୁ ଇମ୍ପ୍ରେସ୍ କରିପାରିବେ, ଆପଣଙ୍କ ପାଖାପାଖି ଲୋକଙ୍କୁ ଇମ୍ପ୍ରେସ୍ କରିପାରିବେ, ଆଉ ମେନ୍ଲି ନିଜକୁ ଆପଣ ଇମ୍ପ୍ରେସ୍ କରିପାରିବେ ଏମିତି ଗୋଟେ ଡିଶ୍ ବନେଇକି। ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି।